ମୃତ SF ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲା। ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ, ତଥାପି ମିଳିପାରିଲାନି ନ୍ୟାୟ। ପ୍ରଥମେ କହିପାରିବା ପୋଲିସ ଗୋଟେ ମାସ କାଳ ତଦନ୍ତ କରିଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିଲା। କିନ୍ତୁ ବର୍ତ୍ତମାନ କଥା କହିବା କ୍ରାଇମବ୍ରାଞ୍ଚ କ'ଣ କରୁଛି। କ୍ରାଇମବ୍ରାଞ୍ଚ ଯାହା 15 ଜଣଙ୍କୁ ଜେରା କରିଥିଲା ପାର୍ଲେଖାମୁଣ୍ଡିରେ ଯାଇ, କ'ଣ ମିଳିଲା ସୁଫଳ କ୍ରାଇମବ୍ରାଞ୍ଚକୁ? କାହିଁକି ବର୍ତ୍ତମାନ ବସିଛି କ୍ରାଇମବ୍ରାଞ୍ଚ ଚୁପ୍ ହୋଇ? କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ? କାହିଁକି କରାଯାଉନି ବିଦ୍ୟାଙ୍କୁ ଜେରା? କାହିଁକି ତଦନ୍ତକୁ ଆଗକୁ ନିଆଯାଉନାହିଁ? କ୍ରାଇମବ୍ରାଞ୍ଚ କାହା ନିର୍ଦ୍ଦେଶରେ କାମ କରୁଛି? କାରଣ ବର୍ତ୍ତମାନ ଆପଣ ଜାଣିଥିବେ ଅଲରେଡ଼ି ସୌମ୍ୟରଞ୍ଜନଙ୍କର ବାପା କ'ଣ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ନିଶ୍ଚିତ ଭାବରେ ଆଉ 7 ଦିନ ଟାଇମ୍ ଦେଇଛନ୍ତି। ଯଦି 7 ଦିନ ଭିତରେ ପ୍ରକୃତ ନ୍ୟାୟ ନ ମିଳେ, ତାହେଲେ 2 ଜଣ ସୌମ୍ୟଙ୍କର ବାପା ମା' 2 ଜଣ ଯାକ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ, ନବୀନ ପଟ୍ଟନାୟକ ସାମ୍ନାରେ ଆତ୍ମାହୁତି ଦେବେ। କ'ଣ ହବ ବର୍ତ୍ତମାନ ପରିସ୍ଥିତି? କାରଣ ଆପଣ ଜାଣିଥିବେ 44 ଦିନ ବିତିଗଲାଣି ସୌମ୍ୟଙ୍କ ମୃତ୍ୟୁକୁ, ଏପର୍ଯ୍ୟନ୍ତ ମିଳିପାରୁନାହିଁ ସୌମ୍ୟଙ୍କୁ ନ୍ୟାୟ। ଯାହା ଉପରେ ଭରସା ଥିଲା ଆମେ କହିପାରିବା, ପ୍ରଥମେ ତ ପୋଲିସ କିଛି କରିପାରିଲା ନାହିଁ, ତାପରେ କ୍ରାଇମବ୍ରାଞ୍ଚ ଉପରେ ଭରସା ଥିଲା, ଯେଉଁ ଭରସା ଥିଲା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତା ବୁଡ଼ାଇ ଦେଇଛି। ହାତ ଟେକିବାକୁ ବସିଲାଣି କ୍ରାଇମବ୍ରାଞ୍ଚ। ନିର୍ଦ୍ଦେଶକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ। କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି କ୍ରାଇମବ୍ରାଞ୍ଚ? କାହିଁ ବର୍ତ୍ତମାନ ପ୍ରଶ୍ନବାଚୀ, କାହା ନିର୍ଦ୍ଦେଶରେ କାମ କରୁଥିଲା କ୍ରାଇମବ୍ରାଞ୍ଚ? କାହିଁକି ବିଦ୍ୟାକୁ ଜେରା କରୁନାହିଁ କ୍ରାଇମବ୍ରାଞ୍ଚ? କାହିଁକି ପଛଘୁଞ୍ଚା ଦେଉଛି କ୍ରାଇମବ୍ରାଞ୍ଚ? ନିଶ୍ଚିତ ଭାବରେ ଆମେ କହିପାରିବା କ'ଣ ହେବ ଆର ଭବିଷ୍ୟତ, ଆମେ କହିପାରିବା ସୌମ୍ୟଙ୍କର ନ୍ୟାୟ କଥା ବୁଝିବାକୁ ଗଲେ କ'ଣ 7 ଦିନ ଭିତରେ ସୌମ୍ୟଙ୍କୁ ନ୍ୟାୟ ମିଳିଯିବ ଓ ବିଦ୍ୟା ଭାରତୀକୁ ଗିରଫ କରାଯିବ। ଯେଉଁ କଥା ଆମେ କହିପାରିବା ଦୀର୍ଘ 44 ଦିନ ଭିତରେ ହୋଇପାରୁନି, କ'ଣ 7 ଦିନ ଭିତରେ କ୍ରାଇମବ୍ରାଞ୍ଚ ତା କରାଇକି ଦେଖାଇବ? ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଣାପଡ଼ିବ କ'ଣ ହେବ ପରିସ୍ଥିତି, କାରଣ ବର୍ତ୍ତମାନ ପରିସ୍ଥିତି କହିବାକୁ ଗଲେ ଅସମ୍ଭାଳ ହୋଇପଡ଼ିଛି। କାରଣ ସୌମ୍ୟଙ୍କର ବାପା ମାଆ ଆଉ ନିଜକୁ ସହ୍ୟ କରିପାରୁନାହାନ୍ତି, କାରଣ ପୁଅକୁ ହରାଇଲେ ସେପଟେ ନ୍ୟାୟ ମଧ୍ୟ ମିଳୁନାହିଁ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଆମେ କହିପାରିବା ରାଷ୍ଟ୍ରପତି ସମସ୍ତଙ୍କ ପାଖକୁ ଚିଠି ଲେଖିଥିଲେ ମଧ୍ୟ କୌଣସି ତାଙ୍କୁ ନ୍ୟାୟ ମିଳିପାରିନାହିଁ। ସୌମ୍ୟଙ୍କର ବାପା ମା ଡିସାଇଡ୍ କରିଛନ୍ତି ସେମାନେ ଆତ୍ମହତ୍ୟା କରିବେ ନବୀନ ନିବାସ ଆଗରେ। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ପ୍ରାର୍ଥନା କରିବା କେବେ ବି ସେମିତି ନ ହଉ ଆଉ ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳୁ। ତ ଆପଣମାନଙ୍କୁ କ'ଣ ଲାଗୁଛି, 7 ଦିନ ଭିତରେ କ'ଣ କ୍ରାଇମବ୍ରାଞ୍ଚ ସେମାନଙ୍କୁ ନ୍ୟାୟ ଦେବ ନା ଅଲଗା କିଛି ଘଟିବ? ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।